ନା ବେଣୁଧର ଦାସ। ଆଜ୍ଞା ବେଣୁଧର ଦାସ। ବେଣୁଧର ଦାସ। ଆଉ ଏଇ ଯେଉଁ ମଠ ହେଇଛି ଏଇଟା ଆକ୍ଚୁଆଲି କ'ଣ ଏଇ ମଠଟା କି ମଠ କ'ଣ କ'ଣ ମାହାତ୍ମ୍ୟର? ମହାତ୍ମା ବଳରାମ ଦାସଙ୍କ ତ ଅଭିଶାପ ଥିଲା ଏଇ ଜାଗାରେ ଦେହତ୍ୟାଗ କରିଥିଲେ। ଲକ୍ଷ୍ମୀନାରାୟଣ ଏଇ ଜାଗାକୁ ଆସିଥିଲେ ଆଉ। ଆଚ୍ଛା ଯେଉଁ ଆମର ମହାପୁରୁଷ ବଳରାମ ଦାସ ବଳରାମ ଦାସ ପଞ୍ଚସଖାଙ୍କ ମଧ୍ୟରୁ ଜଣେ ବଡ଼ ବଡ଼। ତାଙ୍କର କ'ଣ ଅଭିଶାପ ଥିଲା ଏଇଠି ଦେହତ୍ୟାଗ କରିବେ? ଅଭିଶାପ ଥିଲା ଅପନ୍ତରରେ ଦେହ ଛାଡ଼ିଲେ ତାଙ୍କ ଘର ଏରବଙ୍କ ଏଇପଟେ ଯିବା ଆସିବା କରନ୍ତି। ଯିବା ଆସିବା କରିବା ପରେ ଏଇଠି ଦକ୍ଷିଣେଶ୍ୱର ମହାଦେବ ଅଛନ୍ତି ସେଠି ତାଙ୍କୁ ଆଘାତ କ'ଣ ହେଲା ଏଇଠି ଆସି ଶେଷ ନିଶ୍ୱାସ ଏଇଠି ରହିଲେ ଆଉ। ରହିକି ଲକ୍ଷ୍ମୀନାରାୟଣଙ୍କୁ ଜଣେଇଲେ ଜଗନ୍ନାଥଙ୍କୁ ଜଣେଇଲେ କହିଲେ ପ୍ରଭୁ ମୋର ଏଇଠି ଶେଷ ନିଶ୍ୱାସ ମୁଁ ଆଉ ଯାଇପାରିବି ଶ୍ରୀକ୍ଷେତ୍ର। ଜଗନ୍ନାଥ କହିଲେ ମୋର ତ ପରମ ଭକ୍ତ ଆଉ ମୁଁ ଟିକେ ଦେଖା କରିବାକୁ ଯିବୁ। ଲକ୍ଷ୍ମୀ କହିଲେ ତେମେ ମୋର କ'ଣ ଯଦି ପରମ ଭକ୍ତ ମୁଁ ଟିକେ ତମ ହାତରେ ଯିବି ତ ସେ ଭକ୍ତକୁ ଦେଖି। ଏଇଠି ଆସି ଲକ୍ଷ୍ମୀନାରାୟଣ ବଳରାମ ଦାସ ପଚରା ପଚରି ହେଇଥିଲେ। ଆଚ୍ଛା ତାଙ୍କର ଯେତେବେଳେ ଦେହ ତ୍ୟାଗ କଲେ ଏଇଠି ଦେହ ଖରାପ ହେଇଥିଲା ତ ସେ ଜଗନ୍ନାଥ ଆଉ ମା ଲକ୍ଷ୍ମୀ ଏଇଠି ଆସିକି ଦର୍ଶନ ଦେଇଥିଲେ ଏଇ ଜାଗାରେ ଦର୍ଶନ। ଏଇ ଜାଗାରେ। ଆପଣ ଶିବ ମନ୍ଦିର ଦେଖିବେ ଆମର ଦକ୍ଷିଣେଶ୍ୱର ମହାଦେବ ପରେ ଗରୁଡ଼ ଅଛନ୍ତି। ହଁ ଗରୁଡ଼ ଅଛନ୍ତି ହଁ। ଏଇଠି ଲକ୍ଷ୍ମୀନାରାୟଣ ପାଦ ଚିହ୍ନ। ଆଚ୍ଛା ଆଚ୍ଛା ତ ଏଇଟାକୁ ଏଇ ଯେଉଁ ମଠଟାକୁ ଏଇଟା କହୁଛନ୍ତି ଗୁପ୍ତ ଶ୍ରୀକ୍ଷେତ୍ର ବୋଲି କାହିଁ କହୁଛନ୍ତି? ଏଇଟା ଗୁପ୍ତରେ ଅଛି ଏହାର ବହୁତ ଏହାର କିମ୍ବଦନ୍ତୀ ଅଛି। କିମ୍ବଦନ୍ତୀ ଅଛି ମାନେ ଗୁପ୍ତ ଶ୍ରୀକ୍ଷେତ୍ର କହିବାର ମାନେ କ'ଣ? ମାନେ ଲାଷ୍ଟକୁ କହିବ ଆଉ ତାଙ୍କର ଚାଲିଛି ଅଚ୍ୟୁତଙ୍କର ଚାଲିଛି ବର୍ତ୍ତମାନ ଆଚ୍ଛା ଯେଉଁ ନେମାଳ ଗାଦି ନେମାଳ। ତ ଏଇଟା ସର୍ବଶେଷରେ କଳିଯୁଗ ଏଇଟା ବଡ଼ ଆଚ୍ଛା ବଡ଼ ହେଲେ ଲାଷ୍ଟକୁ ଅଛନ୍ତି ଆଉ। ଲାଷ୍ଟକୁ ଅଛନ୍ତି ତ ଇଏ ଦିନେ ଦିନେ ଆପଣ ଘରେ ବଡ଼ ଭାଇ ଯେମିତି ହେଲେ ହେଉଛି ସଦାବେଳେ ନର୍ମାଲ ରହିବ। ହଁ ହଁ ଆମେମାନେ ଭଲ ମନ୍ଦ ଖର୍ଚ୍ଚ କରିପାରିବା ସେମାନେ କରିପାରିବେନି ସେ ସେମିତି ଆଉ। ହଁ ହଁ ତାମାନେ ଆପଣଙ୍କ କହିବା କଥା କି ଇଏ ଦିନେ ଦିନେ ଏ ମଠ ଗୁପ୍ତ ଶ୍ରୀକ୍ଷେତ୍ର ନାମରେ ପ୍ରଖ୍ୟାତ ହେବ। ପ୍ରଖ୍ୟାତ ହେବ ଏଠି ବି ଶହ ଶହ ଲୋକ ଆସିବେ ଦେଖିବେ ଆମେ କରୁଥିବା। ହଁ ଆପଣ ଏଠି କେତେ ଦିନ ହେଲେ ଅଛନ୍ତି? ମୋର 17 ବର୍ଷ। 17 ବର୍ଷ ହେଲେ ତାହେଲେ ଆପଣ ପୂର୍ବରୁ ବି ଏଠି ପୀଠ ଥିଲା? ଏଠି ଆମର ଜନ୍ମସ୍ଥାନ ଏଇଠି ମୁଁ ଯିବା ଆସିବା କରେ ଏମିତି କେହି ରହିଲେନି ରହିଛି। ଓହୋ ତାହେଲେ ଏଠି ଲୋକଙ୍କର କ'ଣ କେମିତି ଏଠି ଆସୁଛନ୍ତି ମାନସିକ ଫାନସିକ କିଛି ରହୁଛି ନା? ହଁ ହଁ ମାନସିକରେ ମୁଁ ଚଳୁଛି ବା। ଆଚ୍ଛା ଏଠି କାହାକୁ ମଗାମଗି ନାହିଁ। ଆଚ୍ଛା ତମେ କହିଲେ ଚାକିରି ହେଉନି କିଏ କ'ଣ ପୁଅ ହେଉନି କିଏ କ'ଣ ଝିଅ ହେଉନି କିଏ କ'ଣ ଝିଅ ମରିବାକୁ ଯାଉଛି। ଠାକୁରଙ୍କୁ ଜଣା ଫୁଲ ତୁ ପାଦୁଅ ନିଏ ଖାଇବୁ ତୁ ଠାକୁର ଠିକ୍ କହିବ କ'ଣ ସପନ ହେବ ତୋର ତୁ ଆସିବୁ ନା ମରିବୁ କୁଆଡ଼େ ଚାକିରି ନ ହେବ ତୁ ଆଉ କୁଆଡ଼େ ଯିବୁ। ଏମିତି ମୋ କେତେ ଲୋକଙ୍କର ଚାକିରି ବାକିରି ହେଉଛି ପିଲା ହେଉଛି ମୁଁ ଚଳୁଛି। ଓହୋ ଆମର ବିକା ବାଡ଼ି କିଛି ନାହିଁ କି ଜମି ବାଡ଼ି ନାହିଁ କିଛି ନାହିଁ ସବୁ ଏଇ ଠାକୁରଙ୍କ ଉପରେ ଛାଡ଼ି ତାପରେ ଚାଲିଛି। ଆଚ୍ଛା ତ ବର୍ତ୍ତମାନ କ'ଣ ମନ୍ଦିର କାମ ଚାଲିଛି? ହଁ କାମ ଚାଲିଛି। ହଁ ହଁ ଗଭର୍ଣ୍ଣମେଣ୍ଟ କିଛି ପଇସା ଦେଇ ଚାଲୁନି ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଅଛି କାମ ଏଇଟା ଚାଲିଛି। ଆମର ପ୍ରାଇଭେଟ୍ ସବୁ ହେଇଛି। ଏଇଟା ପ୍ରଜ୍ଞାନନ୍ଦ ବାବା କରନ୍ତି ବାଲିଗାଇ। କିଏ କରିଛନ୍ତି? ପ୍ରଜ୍ଞାନନ୍ଦ ବାବା ବାଲିଗାଇ ବାଲିଗାଇ। ହରିଆନନ୍ଦ। ତାମାନେ ଏଇଟା ହେଉଛି ଆମର ଏଇଟା କେଉଁ ଜାଗାରେ ଏଇଟା ଯାଉଛି? ଏଇଟା ବେଗୁନିଆର ବେଗୁନିଆ ପୁରୀ ଡିଷ୍ଟ୍ରିକ୍ଟ। ଆଚ୍ଛା ଆଚ୍ଛା ଏଠୁ ପୁରୀ କେତେ ବାଟ ମନ୍ଦିର? ଏଠୁ ପୁରୀ 25 କିଲୋମିଟର 30 କିଲୋମିଟର ହେବ। ସେପଟେ ଗଲେ 35 ଏପଟେ 30 କିଲୋମିଟର। 30 କିଲୋମିଟର। ତାମାନେ ବର୍ତ୍ତମାନ ଜାଣ ଆମର ଯେଉଁ ରହୁଛନ୍ତି ବଳରାମ ଦାସ ଯିଏ ଭକ୍ତ ଅଛନ୍ତି ପଞ୍ଚସଖା ମଧ୍ୟରୁ ଯିଏ ବଡ଼ ସିଏ ବର୍ତ୍ତମାନ ଗୁପ୍ତରେ ଏଇଠି ଅଛନ୍ତି। ଦିନେ ଦିନେ ଏଇଠି ଲୀଳା ହେବ। ଏଠି କିଛି ନାହିଁ ପୁଣି ସବୁ ଅଛି। ଆଚ୍ଛା କିଛି ନାହିଁ ପୁଣି ସବୁ ଅଛି। ଏଠି ଆମେ ଲୋକଙ୍କୁ ପଚାରୁଥିଲୁ ଯେ କହୁଛନ୍ତି ଯେ ଯେମିତି ତାଙ୍କର ଦେହ ଖରାପ ଥିଲା ବୋଲି ସେ ଏଠି ରହିଯାଇଥିଲେ ଆକ୍ଚୁଆଲି ତାଙ୍କର କ'ଣ ଦେହ ଖରାପ ନାହିଁ ଅଭିଶାପ ଥିଲା ଲକ୍ଷ୍ମୀଙ୍କର। ହଁ ଲକ୍ଷ୍ମୀ କହିଥିଲେ କ'ଣ ତୁ ଆସିପାରିବୁନି ଏଇଠିକି ଶ୍ରୀକ୍ଷେତ୍ର ଆସିପାରିବନି। ଆଚ୍ଛା ବଳରାମ ଦାସ ତମେ ଯେଉଁ କାମ କରୁଛ ଶ୍ରୀକ୍ଷେତ୍ର ଆସିବ। ସେ ତାଙ୍କ କଥା ନ ମାନିକରି ତାଙ୍କ ଘରକୁ ଆସନ୍ତି ସବୁଦିନ ଯିବା ଆସିବା କରନ୍ତି। ଓଭରଟେକ୍ ହେଲା ପରେ ସେ ଗୋଟେ ତାଙ୍କ ମାଆଙ୍କର ଶକ୍ତି କହିଲା ଆଉ ଓହୋ ମାଆକୁ ଆଡ଼ିକି ହଁ ହଁ ତ ତାପରେ ଦିନ ଏମିତି ଆସିଲା ଯେ ଲକ୍ଷ୍ମୀନାରାୟଣ ଦୁଇ ଜଣ ଆସିଲେ ଏଠିକି। ତାମାନେ ଭକ୍ତର ଜୟ ହେଲା ଆଉ ତ ଏଇଟାକୁ ସେଥିପାଇଁ ଲକ୍ଷ୍ମୀନାରାୟଣ ଏଠି ଆସିଛନ୍ତି ବୋଲି ଏଇ ଜାଗାଟା ଶ୍ରୀକ୍ଷେତ୍ର ବୋଲି କୁହାହେଲା। ଆଚ୍ଛା ତାହେଲେ ଏଇଟା ଗୁପ୍ତ ଶ୍ରୀକ୍ଷେତ୍ର ବୋଲି କୁହାଯାଉଛି ଆଉ। ଆଉ ଏଠି କ'ଣ କେମିତି ବାର୍ଷିକ ଉତ୍ସବ ନା କ'ଣ କେମିତି ହୁଏ? ଏଇଟା ତ୍ରିବେଣୀ ମାସରେ ଦେଇଛନ୍ତି। ତ୍ରିବେଣୀ ଅମାବାସ୍ୟା ତ୍ରିବେଣୀ ଅମାବାସ୍ୟାରେ ବାର୍ଷିକ ଉତ୍ସବ ହୁଏ। ଆଚ୍ଛା ଠିକ୍। ପହିଲି ରଜ ଜନ୍ମଦିନ। ପହିଲି ରଜ ଜନ୍ମଦିନ। ଦୋଳପୁରରେ ଯେଉଁ ମହାଦେବ ମାରିଛନ୍ତି ହରିହର ଭଟ୍ଟ ସେ ଦୁଇଥର ଆସନ୍ତି। ଦୁଇଥର। ଓହୋ ତାହେଲେ ବହୁତ କିମ୍ବଦନ୍ତୀ ଅଛି ଏ ଜାଗାର। ଆଉ ତାପରେ ଆପଣଙ୍କର ଯେଉଁ ଏଇ ଯେଉଁ ଜାଗା ରହୁଛି ଏଇଟା ପୁରା ସମ୍ପୂର୍ଣ୍ଣ ଜଙ୍ଗଲ ଭଳିଆ ମାନେ ମଠ ପରିବେଶ ଏଇଭଳିଆ ତ ଖାଲି ଜଙ୍ଗଲ ଆଉ। ଆପଣ ଠାକୁରଙ୍କ ବିଷୟରେ କହିବା ପରେ ଭାବ ବିହ୍ୱଳ ହେଇଯାଉଛନ୍ତି। ଆପଣଙ୍କ ଉପରେ ଠାକୁରଙ୍କ କୃପା ରହୁଛି ନିଶ୍ଚିନ୍ତ।
ଆଉ ଇଏ ପୁଣି ମାନେ 2024 ମସିହାରେ ଯେଉଁ ଏଇ ବର୍ଷ କେବେ ପୁଣି ହେବ ଇଏ? ଶୁଣନ୍ତୁ ବାବା, ସେ ଯେଉଁ ଲେଖିଛି କଳିତାଣ୍ଡବ ଗୀତାରେ, ହୁଁ ଯେଡ଼େ ବଡ଼ ବିପଦ ଆସୁଛି ସିଏ ତାକୁ ଶୀତଳ କରିବେ ହଁ ଭଗବାନ। ଏରା ଲେଖିଛନ୍ତି ଜ୍ୱର ହେବ ନା, ଜ୍ୱର ଆଇଯିବ ନା ଜ୍ୱର ହେବ। ହେବ ଜ୍ୱର 8 ଦିନ ହେଉଛି, କାହାକୁ 4 ଦିନ ହେଉଛି, କାହାକୁ 2 ଦିନକେ ଛାଡ଼ି ଯାଉଛି। ହଁ ସେମିତି ଅବସ୍ଥା ହେବ। ଅଭିଶାପ ଥିଲା ଏଇ ଜାଗାରେ ଦେହ କରିଥିଲେ, ଲକ୍ଷ୍ମୀନାରାୟଣ ଏଇ ଜାଗାକୁ ଆସିଥିଲେ ଆଉ। ଆଚ୍ଛା ଯେଉଁ ଆମର ମହାପୁରୁଷ ବଳରାମ ଦାସ ବଳରାମ ଦାସ। ପଞ୍ଚସଖାଙ୍କ ମଧ୍ୟରୁ ଜଣେ ବଡ଼ ବଡ଼, ତାଙ୍କର କ'ଣ ଅଭିଶାପ ଥିଲା ଏଇଠି ହତ୍ୟା ଏଇଠି କରିବେ? ଅଭିଶାପ ଥିଲା, ଅପନ୍ତରରେ ଦେହ ଛାଡ଼ିଲେ ତାଙ୍କ ଘର ଏରପଙ୍କ ଏପଟେ ଯିବା ଆସିବା କରନ୍ତି। ଯିବା ଆସିବା କରିବା ପରେ ଏଇଠି ଦକ୍ଷିଣେଶ୍ୱର ମହାଦେବ ଅଛନ୍ତି, ସେଠି ତାଙ୍କୁ ଆଘାତ କ'ଣ ହେଲା, ଏଇଠି ଆସି ଶେଷ ନିଶ୍ୱାସ ଏଇଠି ରହିଲେ ଆଉ। ରହିକି ଲକ୍ଷ୍ମୀନାରାୟଣଙ୍କୁ ଜଣେଇଲେ, ଜଗନ୍ନାଥଙ୍କୁ ଜଣେଇଲେ, କହିଲେ ପ୍ରଭୁ ମୋର ଏଇଠି ଶେଷ ନିଶ୍ୱାସ, ମୁଁ ଆଉ ଯାଇନି ଶ୍ରୀକ୍ଷେତ୍ର। ଜଗନ୍ନାଥ କହିଲେ ମୋର ତ ପରମ ଭକ୍ତ, ଆଉ ମୁଁ ଟିକେ ଦେଖା କରି ଯିବୁ। ଲକ୍ଷ୍ମୀ କହିଲେ ତେମେ ମୋର କହୁଛି ପରମ ଭକ୍ତ, ମୁଁ ଟିକେ ତମ ହାତରେ ଯିବି, ତ ସେ ଭକ୍ତକୁ ଦେଖି ଏଇଠି ଆସି ଲକ୍ଷ୍ମୀନାରାୟଣ ବଳରାମ ଦାସ ପଚରା ପଚରି ହେଇଥିଲେ। ଆଚ୍ଛା ତାଙ୍କର ଯେତେବେଳେ ଦେହ ତ୍ୟାଗ କଲେ ଏଇଠି ଦେହ ଖରାପ ହେଇଥିଲା, ତ ସେ ଜଗନ୍ନାଥ ଆଉ ମା ଲକ୍ଷ୍ମୀ ଏଇଠି ଆସିକି ଦର୍ଶନ ଦେଇଥିଲେ ଏଇ ଜାଗାରେ ଦର୍ଶନ। ଏଇ ଜାଗାରେ। ଆପଣ ଶିବ ମନ୍ଦିର ଦେଖିବେ, ଆମର ଦକ୍ଷିଣେଶ୍ୱର ମହାଦେବ ଉପରେ ଗରୁଡ଼ ଅଛନ୍ତି, ହଁ ଗରୁଡ଼ ଅଛନ୍ତି ହଁ। ଏଠି ଲକ୍ଷ୍ମୀନାରାୟଣ ପାଦ ଚିହ୍ନ। ଆଚ୍ଛା ଆଚ୍ଛା, ତ ଏଇଟାକୁ ଏଇ ଯେଉଁ ମଠଟାକୁ ଏଇଟା କହୁଛନ୍ତି ଗୁପ୍ତ ଶ୍ରୀକ୍ଷେତ୍ର ବୋଲି କାହିଁ କହୁଛନ୍ତି? ଏଇଟା ଗୁପ୍ତରେ ଅଛି ଆଉ, ଏହାର ବହୁତ ଏହାର କିମ୍ବଦନ୍ତୀ ଅଛି। କିମ୍ବଦନ୍ତୀ ଅଛି, ମାନେ ଗୁପ୍ତ ଶ୍ରୀକ୍ଷେତ୍ର କହିବାର ମାନେ କ'ଣ? ମାନେ ଲାଷ୍ଟକୁ କହିବ ଆଉ, ତାଙ୍କର ଚାଲିଛି ଅଚ୍ୟୁତଙ୍କର ଚାଲିଛି ବର୍ତ୍ତମାନ ଆଚ୍ଛା ଯେଉଁ ନେମାଳ ଗାଦି, ନେମାଳ। ତ ଏଇଟା ସର୍ବଶେଷରେ କଳିଯୁଗ ଇଏ ଏଇଟା ବଡ଼ ଆଚ୍ଛା ବଡ଼ ହେଲେ ଲାଷ୍ଟକୁ ଅଛନ୍ତି ଆଉ। ଲାଷ୍ଟକୁ ଅଛନ୍ତି, ତ ଇଏ ଦିନେ ଦିନେ ଆପଣ ଘରେ ବଡ଼ ଭାଇ ଯେମିତି ହେଲେ ହେଉଛି ସଦାବେଳେ ନର୍ମାଲ ରହିବ। ହଁ ହଁ ଆମେମାନେ ଭଲ ମନ୍ଦ ଖର୍ଚ୍ଚ କରିପାରିବା, ସେମାନେ କରିପାରିବେନି, ସିଏ ସେମିତି ଆଉ। ହଁ ହଁ, ତାମାନେ ଆପଣଙ୍କ କହିବା କଥା କି ଇଏ ଦିନେ ଦିନେ ଏ ମଠ ଗୁପ୍ତ ଶ୍ରୀକ୍ଷେତ୍ର ନାମରେ ପ୍ରଖ୍ୟାତ ହେବ। ପ୍ରଖ୍ୟାତ ହେବ, ଏଠି ବି ଶହ ଶହ ଲୋକ ଆସିବେ ଦେଖିବେ, ଆମେ କରୁଥିବା। ହଁ, ଆପଣ ଏଠି କେତେ ଦିନ ହେଲେ ଅଛନ୍ତି? ମୋର 17 ବର୍ଷ। 17 ବର୍ଷ ହେଲେ, ତାହେଲେ ଆପଣଙ୍କ ପୂର୍ବରୁ ବି ଏଠି ପୀଠ ଥିଲା?